ପଞ୍ଚାଦଶ ବ୍ଲାକ୍ ରୋଜର ମୁଖ୍ୟ ନାୟକ ଜେଲକୁ ଯିବ। ଏଇଠି ଇଏ ଗୁମାସ୍ତା କହୁଛି ମୁଖ୍ୟମନ୍ତ୍ରୀଙ୍କୁ ଅପମାନ କରାଯାଉଛି, କିଓ ଭିଡ଼ିଓରେ ବୁଲୁଛି, ତୁମେ ତାଙ୍କ ହାତଟାକୁ ଧରିକି ମାଡ଼ି ବସୁଛ, ବା ହାତଟାକୁ ଧରି ତୁମେ ମାଡ଼ି ବସୁଛ, ନିଜେ ବା ହାତରେ ମାଡ଼ି ବସୁଛ। ବାପାକୁ କିଏ କରେ ଏ କାମ? ନବୀନ ବାବୁଙ୍କ ପ୍ରତି ମୋର ବି ସମ୍ମାନ ଅଛି। ମୁଁ କହୁଛି ଏ ମାଟିରେ, ପବିତ୍ର ମାଟିରେ, ମୁଁ ଓଡ଼ିଆ ପିଲା, ଓଡ଼ିଆ ପିଲା କହୁଛି ନବୀନ ବାବୁ ଆମକୁ ଆମର ନମସ୍ୟ ହେବେ, ବିଜୁ ବାବୁଙ୍କ ପୁଅ ସିଏ, କିନ୍ତୁ ମୋ ବାପାକୁ ମୁଁ ଏହା କରିବି ସାର୍ବଜନୀନ ରୂପେ। ଆପଣ କରିଲେ, ଆପଣଙ୍କୁ ଆଲୋଚନା କଲା ପରେ ଆପଣ ଚିତ୍କାର କଲେ, କହିଲେ ନବୀନ ବାବୁଙ୍କ ଅପମାନକୁ ଆମେ ସହିବୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।